ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଘରକୁ ଆଣିଲେ ଲାଭଦାୟକ ହେବ। ପାଞ୍ଜି ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଶାସ୍ତ୍ରରେ ଅକ୍ଷୟ ତୃତୀୟାକୁ ବହୁତ ଶୁଭ ଦିନ ମାନାଯାଇଛି। ମାନ୍ୟତା ଅଛି କି ଏହି ତିଥିରେ ଧନପ୍ରାପ୍ତି ସହିତ ଜଡ଼ିତ ଉପାୟ ବହୁତ ଲାଭଦାୟକ ହୋଇଥାଏ। ଏହି ଦିନ ବିନା ମୁହୂର୍ତ୍ତ ଦେଖି ମାଙ୍ଗଳିକ କାମ କରାଯାଇପାରିବ। ଏହି ଦିନ ସୁନା ଚାନ୍ଦି କିଣିବା ଦ୍ୱାରା ଶୁଭ ତ ହୋଇଥାଏ, ତାହା ସାଥିରେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏମିତିକା ଜିନିଷ ଅଛି ଯାହାକୁ ଅକ୍ଷୟ ତୃତୀୟା ଦିନ କିଣିବା ଦ୍ୱାରା ବା ଘରକୁ ଆଣିବା ଦ୍ୱାରା ଅକ୍ଷୟ ପୁଣ୍ୟ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି ଛାଡ଼ି ଅନ୍ୟ କେଉଁ ଜିନିଷ ଘରକୁ ଆଣିଲେ ଶୁଭ ହୋଇଥାଏ। ନମ୍ବର 1, ମାଠିଆ। ଅକ୍ଷୟ ତୃତୀୟା ଦିନ ଘରକୁ ମାଠିଆ ଆଣିଲେ ଏବଂ ସେହି ମାଠିଆରେ ସରବତ ପାଣି କରି ପିଇବାକୁ ଦେଲେ ଅନେକ ଶୁଭ ଫଳ ମିଳିଥାଏ। ନମ୍ବର 2, ଜ। ଜକୁ ସୁନା ଭଳି ଶୁଭ ମାନାଯାଏ, ତେଣୁ ଜକୁ କିଣିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଜକୁ କିଣିକି ଭଗବାନ ବିଷ୍ଣୁଙ୍କର ଚରଣରେ ଅର୍ପଣ ଅବଶ୍ୟ କରନ୍ତୁ ଏବଂ ପରେ ଏହାକୁ ନାଲି କପଡ଼ାରେ ବାନ୍ଧି ଧନ ଏବଂ ରତ୍ନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ନମ୍ବର 3, ଶ୍ରୀଯନ୍ତ୍ର। ଅକ୍ଷୟ ତୃତୀୟା ଦିନ ଶ୍ରୀଯନ୍ତ୍ର କିଣିବା ବହୁତ ଶୁଭ ମାନାଯାଏ। ଶ୍ରୀଯନ୍ତ୍ର ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ହୋଇଥାଏ। ଘରକୁ ଆଣିକି ଶ୍ରୀଯନ୍ତ୍ର ପୂଜା କରିବା ସ୍ଥାନରେ ରଖିଦିଅନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ନମ୍ବର 4, କଉଡ଼ି। କଉଡ଼ି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଅଟେ, ତେଣୁ ଅକ୍ଷୟ ତୃତୀୟା ଦିନ କଉଡ଼ି କିଣିବା ବହୁତ ଶୁଭ ମାନାଯାଏ। କଉଡ଼ି କିଣିକରି ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରନ୍ତୁ ଏବଂ ପରେ ଏହାକୁ ଆପଣ ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଏହା ବହୁତ ଲାଭଦାୟକ ଅଟେ ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ନମ୍ବର 5, ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଏହାକୁ ଅକ୍ଷୟ ତୃତୀୟା ଦିନ କିଣିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଏହାକୁ କିଣିକରି ମାତା ଲକ୍ଷ୍ମୀଙ୍କର ଚରଣରେ ରଖିବା ଦ୍ୱାରା ଏବଂ ଏହାକୁ ପୂଜା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ ଏବଂ ଅପାର ଧନ ପ୍ରାପ୍ତି ବି ହୋଇଥାଏ।